କିଛି କଥା ମନେ ରହିଯାଏ। ନମସ୍କାର, ମୁଁ ରାଜୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନା ରାଜ କ୍ରିଏସନ। ଏମିତି ସମୟକୁ ବି ମୁଁ ସାମ୍ନା କରିଛି। ଅତି ଆପଣାର ଲୋକ ନା ଦୁଃଖ ସମୟରେ ହାତ ଛାଡ଼ି ଦେଇଛନ୍ତି। ସମସ୍ତେ କହୁଛନ୍ତି ତୁ ସ୍ୱାର୍ଥପର ମଣିଷ। ହଁ ଭାଇ, ମୁଁ ସ୍ୱାର୍ଥପର ମଣିଷ। ଏଇ ସମାଜ ଠାରୁ ଶିଖିଛି ଟଙ୍କା ଠାରୁ ବଡ଼ ଏ ଦୁନିଆରେ ଆଉ କିଛି ବି ନାହିଁ। ଭାଇ, ଟଙ୍କା ବିନା ଏଠି ସମ୍ପର୍କ ବି ମିଛ। ଏମିତି ସମୟକୁ ବି ମୁଁ ସାମ୍ନା କରିଛି। ଦୁଃଖର ସମୟରେ ନିଜର ଲୋକ ବି ନିଜ ଠାରୁ ଦୂରେଇ ଯାଇଛନ୍ତି। ସେଇଦିନ ଠାରୁ ମୁଁ ଜାଣିଲି ଆଉ ସେଇଦିନ ଠାରୁ ବୁଝିଲି ଯେ କିଛି ପାଇବାକୁ ହେଲେ କି କିଛି ଦବାକୁ ପଡିଥାଏ। ସେବେଠୁ ମୋ ଲୋକଙ୍କର ଅଇଁଠା ଉଠେଇଛି, ଲୋକଙ୍କଠୁ ମାଡ଼ ଖାଇଛି, ଲୋକଙ୍କଠୁ ବି ଗାଳି ଖାଇଛି, ରାତି ରାତି ନ ଖାଇ ନ ପିଇ ଶୋଇ ବି ଯାଇଛି। ତାହେଲେ କୁହ, ଏ ଦୁନିଆରେ ସ୍ୱାର୍ଥପର ମୁଁ ନା ସମାଜ?